ବିଜେପୁର ବ୍ୟାଟଲରେ ବିଜେଡିର ବୃହତ ବିଜୟ 97,990 ଭୋଟ ବ୍ୟବଧାନରେ ଜିତି ସର୍ବକାଳୀନ ରେକର୍ଡ କଲେ ରୀତା ସାହୁ। ଆଉ ଏହି ସୁପର ଶୋ ପାଇଁ ରୀତାଙ୍କୁ ମିଳିପାରେ ପୁରସ୍କାର। ଚର୍ଚ୍ଚା ହେଉଛି ନବୀନଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ ଗୋଟିଏ ପଦ ଖାଲି ରହିଛି ତାହା ରୀତାଙ୍କୁ ମିଳିପାରେ। 2017 ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ପରେ 18 ଉପନିର୍ବାଚନରେ ରୀତା ସାହୁ 42,000 ଭୋଟରେ ଜିତିଥିଲେ, ଯାହା ସାଧାରଣ ନିର୍ବାଚନ ପାଇଁ ଦଳକୁ ବଳ ଦେଇଥିଲା। ସେହିପରି ସାଧାରଣ ନିର୍ବାଚନରେ ରୀତା ନବୀନଙ୍କ ପାଇଁ ନିଜ ସିଟ୍ ଛାଡ଼ିଦେଲେ, ତେଣୁ ରୀତାଙ୍କ ପ୍ରତି ନବୀନଙ୍କ ଅନୁକମ୍ପା ବଢ଼ିଛି। ସେପଟେ ହିଞ୍ଜିଳି ଆସନକୁ ରଖି ନବୀନ ବିଜେପୁର ଛାଡ଼ିବା ଏବଂ 18 ଉପନିର୍ବାଚନ ବେଳେ ବିଜେପୁରର ବିକାଶ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଏକ ପ୍ରକାର ଅସନ୍ତୋଷ ରହିଛି। ଏହି ଅପବାଦରୁ ମୁକ୍ତ ହେବା ପାଇଁ ରୀତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ମନ୍ତ୍ରୀ ପଦ କିଛି ମୋର ଏମିତି ଲାଳସା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ଯାହା ନିଷ୍ପତ୍ତି ନେବେ, ସେଥିରେ ଯାହା ଦାୟିତ୍ୱ ଦେବେ ନିଶ୍ଚୟ ମୁଁ ପାଳନ କରିବି। ଏ ସମ୍ପର୍କରେ କାହାକୁ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, କାହାକୁ ନ କରିବେ, ଇଏ ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ସେପଟେ ବିଜେଡିର ବିପୁଳ ବିଜୟ ପଛରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସେମାନଙ୍କୁ ବି ନବୀନ ପୁରସ୍କାର ଦେବାର ସମ୍ଭାବନା ରହିଛି। 18 ଉପନିର୍ବାଚନ ପରେ ମଧ୍ୟ ପ୍ରମୁଖ ଭୂମିକା ତୁଲାଇଥିବା ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇ ପୁରସ୍କୃତ କରାଯାଇଥିଲା। ଏଥର ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ସମେତ କିଛି ମନ୍ତ୍ରୀ, ବିଧାୟକ ଓ ନେତା ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସେମାନଙ୍କ ମଧ୍ୟରୁ ସଞ୍ଜୟ ଦାସବର୍ମା, ପ୍ରଭା ସିଂ, ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ କିଛି ନେତାଙ୍କୁ ଦଳ ଓ ସରକାରରେ ପଦପଦବୀ ମିଳିବା ସମ୍ଭାବନା ରହିଛି। ସେମାନଙ୍କର ପରଫର୍ମାନ୍ସକୁ ବର୍ତ୍ତମାନ ଆସେସମେଣ୍ଟ କରାଯାଉଛି, କାହା ଏରିଆରେ କେତେ ଲିଡ୍ ମିଳିଛି, ସେହି ଆଧାରରେ ବର୍ତ୍ତମାନ ଏଇ ଯେଉଁ ଥଇଥାନ କରାଯିବ ଏବଂ ପୁରସ୍କୃତ ଥଇଥାନ ନୁହେଁ, ଏଇଟା ପୂରାପୂରି ଭାବରେ ଯେଉଁମାନେ ଫିଲ୍ଡରେ କାମ କରିଥିଲେ ଦଳ ପାଇଁ ସଫଳତା ଆଣିଛନ୍ତି ସେହି ସମସ୍ତଙ୍କୁ ପୁରସ୍କୃତ କରିବାର ଏକ ପ୍ରକ୍ରିୟା ବିଜେଡ଼ିରେ ଆରମ୍ଭ ହୋଇଛି। ସେମାନେ ଯେହେତୁ ଦଳ ପାଇଁ ଖଟିଛନ୍ତି ସେଥିପାଇଁ ତାଙ୍କ ଆପ୍ରିସିଏସନ୍ ବି ଆମ ଦଳର ନେତା ବି ଡାକିକିରି ଆମମାନଙ୍କୁ ସମସ୍ତଙ୍କୁ ଆପ୍ରିସିଏସନ୍ ବି ଦେଇଛନ୍ତି। ସେଇଟା ତାଙ୍କର ପାରିପାର୍ଶ୍ୱିକ ପରିସ୍ଥିତି ନେଇକରି, ସ୍ଥିତି ନେଇକରି, ବସ୍ତୁସ୍ଥିତିକୁ ନେଇକରି ସେଇଟା ତାଙ୍କ ନେତାଙ୍କର ପ୍ରିୟୋରିଟିଭ। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।